ଆଜିର ସକାଳେ ସମସ୍ତଙ୍କ ବାର୍ତ୍ତାକୁ ନେଇ ସୂର୍ଯ୍ୟ ଦେବତାଙ୍କୁ ଦେଲି। କାହିଁକି ଏତେ ଗରମ କରି ଜାଳି ପୋଡ଼ି ଦଉଛ? ଟିକେ ତ ରକ୍ଷା କର। ସତ କହିବେ ସାଙ୍ଗମାନେ, ଠାକୁର ପୂଜା ପରର ଶାନ୍ତି ଆଉ କୋଉଠି ବି ନଥାଏ। ଠିକ କହିଲି ନା? ତାପରେ ଆଉ କିଛି ଅଲଗା ନୁହଁ, ସବୁଦିନ ପରି ଚାହା ଧରି ବସିଗଲି। ଯୋଉଦିନ ଚାହାଟା ପିଇଥାଏ ସେଇଦିନ ଦିନ ସାରା ବହୁତ ଭଲରେ କଟେ। ସେଇଥିପାଇଁ ତ ମନକୁ ଆସେ ଚାହାଟା ଯଦି ନଥାନ୍ତା ତାହେଲେ ମୁଁ କଣ କରିଥାନ୍ତି। ଏମିତି କିଛି ଭାବନା ମନକୁ ଆସେ। ତାପରେ ରେଡି ହୋଇ ବାହାରିଲୁ ଦେଇ ଘରକୁ ଯିବା ବାଟରୁ ଆଣିଲୁ 2ଟା କୋକାକୋଲା। ତାପରେ ଦେଇ ଘରେ ପହଞ୍ଚି ଗଲୁ। ଦେଇ ଘରେ ଗୋଟେ ମାଙ୍କଡ ଥିଲା, ଖାଲି ତ ପୁଟଳ ଭଳିଆ ଏପଟ ସେପଟ ହେଇକି ଗଡୁଥିଲା। ତାପରେ ଲଞ୍ଚରେ ବିରିୟାନୀଟା ବାଡେଇ ଦେଲି। ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା। ମିଶୋରୁ ଅର୍ଡର କରିଥିବା ସ୍କର୍ଟକୁ ପିନ୍ଧି ମନେ ମନେ ପୁରା କ୍ୟୁଟ୍। ଆଜି ବହୁତ ଦିନ ପରେ ସପେଇତା ଖାଇଲି, ବହୁତ ବଢିଆ ଲାଗିଲା। ଏଇଠି ବ୍ଲଗକୁ ଶେଷ କଲି। ଜୟ ଜଗନ୍ନାଥ।